ନମସ୍କାର, ଇନୁସ୍ ଡେଲି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ପ୍ରୟାଗରାଜରେ ଥିବା ସବୁଠାରୁ ପୁରାତନ ଚାରିଟେବଲ୍ ଟ୍ରଷ୍ଟ ଭାରତ ସେବା ଆଶ୍ରମ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣମାନେ ଯଦି ଆପଣମାନଙ୍କର ପିତୃପୁରୁଷମାନଙ୍କର ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରିବା ସହିତ ଅଳ୍ପ ଖର୍ଚ୍ଚରେ ରହିବା ଓ ଖାଇବା ଖୋଜୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଆପଣମାନେ ଯଦି ଟ୍ରେନରେ ଆସୁଥାନ୍ତି, ତେବେ ଏହାର ନିୟରେଷ୍ଟ ଷ୍ଟେସନ ହେଉଛି ପ୍ରୟାଗରାଜ ଜଙ୍କସନ୍। ଷ୍ଟେସନ ପାଖରୁ ପ୍ରାୟ 3-4 କିଲୋମିଟର ଦୂରରେ ଆଶ୍ରମ ପଡ଼ିବ। ଆପଣମାନେ କୌଣସି ଅଟୋ କିମ୍ବା ରିଜର୍ଭ କରି କିମ୍ବା ସେୟାରିଂ ଅଟୋରେ ସେଠାକୁ ଯାଇପାରିବେ। ଅଟୋ ରିଜର୍ଭରେ 100 ଟଙ୍କା ଓ ସେୟାରିଂ ଅଟୋରେ 30ରୁ 40 ଟଙ୍କା ମଧ୍ୟରେ ଦେଇ ମହାତ୍ମା ଗାନ୍ଧୀ ମାର୍ଗ ପାଖକୁ ଆସିପାରିବେ। ଆମେ ବର୍ତ୍ତମାନ ଭାରତ ସେବା ଆଶ୍ରମ ସଂଘ ପହଞ୍ଚିଗଲୁ। ଆସନ୍ତୁ ଭିତରକୁ ଯିବା। ଭିତରକୁ ପଶୁ ପଶୁ ଆପଣ ଲେଫ୍ଟ ସାଇଡ଼୍ରେ ଭାରତ ସେବା ଆଶ୍ରମ ସଂସ୍ଥାପକଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ ଏବଂ ରାଇଟ୍ ସାଇଡ଼୍ରେ ଫ୍ରି ମେଡ଼ିକାଲ ବ୍ୟବସ୍ଥା ରହିଛି ଏବଂ ପାଠ ପଢ଼ିବା ପାଇଁ ଫ୍ରି ଲାଇବ୍ରେରୀର ମଧ୍ୟ ବ୍ୟବସ୍ଥା ଅଛି। ଏହି ସଂସ୍ଥା ଗରିବ ଝିଅ ପିଲାମାନଙ୍କୁ ମାଗଣା ସିଲେଇ ଶିକ୍ଷା ମଧ୍ୟ ଯୋଗାଇ ଦେଇଥାଏ। ଲେଫ୍ଟ ସାଇଡ଼୍ରେ ତାଙ୍କର ଅଫିସ୍ ପଡ଼ିବ। ଆପଣ ଅଫିସରେ ରହିବା ଓ ଖାଇବା ପାଇଁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରି ଆପଣ ବ୍ରାହ୍ମଣ ଓ ଅସ୍ଥି ବିସର୍ଜନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ନେଇପାରିବେ। ସେମାନେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଯୋଗାଇ ଦେବେ। ଏଠି ଆପଣମାନେ ଖାଇବା ପାଇଁ ଆଡ଼ଭାନ୍ସ ରସିଦ 50 ଟଙ୍କା ଦେଇ ନେଇପାରିବେ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ନିରାମିଷ ଅରୁଆ ଅନ୍ନ ମିଳିବ। ଦେଖନ୍ତୁ, ଏଠାକାର ପରିବେଶ ଖୁବ୍ ଶାନ୍ତ ଏବଂ ସୁନ୍ଦର। ଏଠାରେ ଆପଣମାନେ ବଗିଚାର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଯଦି ଆପଣମାନେ ସ୍ପିରିଚୁଆଲ୍ ଆକ୍ଟିଭିଟି ପାଇଁ ଆସୁଥାନ୍ତି, ତାହେଲେ ଏହି ଜାଗାଟି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ରୁମ୍ ବିଷୟରେ ଜାଣିବା। ଏଠାରେ ଆପଣଙ୍କୁ two bed, four bed, 16 ବେଡ଼୍ର AC, non AC room ବହୁତ କମ୍ ଟଙ୍କାରେ ମିଳିଯିବ। ଏଠି କୌଣସି ରୁମ୍ର ଫିକ୍ସ ପ୍ରାଇସ୍ ନାହିଁ, ସବୁ ଡୋନେସନ୍ ବେସ୍ରେ ଦିଆଯାଏ। ଆଉ ହଁ, ଆଶ୍ରମ ମଝିରେ ଗୋଟିଏ ସୁନ୍ଦର ମନ୍ଦିରଟିଏ ଅଛି। ଏଠାରେ ସବୁବେଳେ ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତୀ ହୁଏ। ଆପଣ ଏଠାରେ ସନ୍ଧ୍ୟା ଆଳତୀର ମଜା ନେଇପାରିବେ। ଏଠାରେ ଏସି ରୁମ୍ 600ରୁ 1200 ଟଙ୍କା ମଧ୍ୟରେ ଏବଂ ନନ୍ ଏସି ରୁମ୍ 200ରୁ 600 ଟଙ୍କା ମଧ୍ୟରେ ସେୟାରିଂ ଅନୁସାରେ ମିଳିଯିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରୁମ୍ ଚୁଜ୍ କରିପାରିବେ। ଏହି ଆଶ୍ରମଠୁ 3-4 କିଲୋମିଟର ଦୂରରେ ତ୍ରିବେଣୀ ସଙ୍ଗମ ପଡ଼ିବ। ଆପଣ ଆଶ୍ରମ ବାହାରୁ ଅଟୋ ନେଇ ଅସ୍ଥି ବିସର୍ଜନ ପାଇଁ ଯାଇପାରିବେ। ସେଠାରେ ସବୁ ସୁବିଧା ମିଳିଯିବ। ଆସନ୍ତୁ ଦେଖିବା ଆମ ରୁମ୍। ଆମେ ଏଠାରେ ଟୁ ବେଡ଼୍ ଏସି ରୁମ୍ ନେଇଥିଲୁ। ଏଠି ଆପଣଙ୍କୁ ୱିଣ୍ଡୋ ଏସି ସହିତ ଗୋଟେ କିଙ୍ଗ ସାଇଜ୍ର ଡବଲ୍ ବେଡ଼୍ ମିଳିଯିବ। ରୁମ୍ଟି ପୁରା ପରିଷ୍କାର ଏବଂ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରିବେ। ଆମେ ଦେଖିବା ଫୋର୍ ବେଡ଼୍ ଏସି ରୁମ୍। ଦେଖନ୍ତୁ, ରୁମ୍ଟିରେ ବି ଏସି ଲାଗିଛି। ଆପଣ ଚାହିଁଲେ ଏସି ଅନ୍ ରଖିପାରିବେ, ନହେଲେ ବନ୍ଦ ବି କରିପାରିବେ, ଆପଣଙ୍କ ଉପରେ। ଆଟାଚ୍ ବାଥରୁମ୍ ମଧ୍ୟ ଅଛି। ଟଏଲେଟ୍ରେ ଆପଣଙ୍କୁ English toilet, wash basin and ଗରମ ପାଣି ପାଇଁ ଗିଜରର ବ୍ୟବସ୍ଥା ମଧ୍ୟ ମିଳିଯିବ। ଆପଣ ଏହାକୁ ଉପଯୋଗ କରିପାରିବେ। ଏଠାରେ ରାତ୍ରି ସମୟରେ ମନ୍ଦିରରେ ସନ୍ଧ୍ୟା ଆଳତୀ ହୁଏ। ଆସନ୍ତୁ ଦେଖିବା ସନ୍ଧ୍ୟା ଆଳତୀ କେମିତି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଶିବଲିଙ୍ଗଟିଏ ଅଛି। ଏଇଠାରେ ସନ୍ଧ୍ୟା ଆଳତୀ ହୁଏ।